ମାଉସୀର ଆକ୍ସିଡେଣ୍ଟ ହେଇଯାଇଥିଲା। ପୁନା ଏବେ ଆସିଛି କଦଳୀ ପତ୍ର ନେବାକୁ। କଦଳୀ ପତ୍ର ନେଲେ ଆମେ ସମସ୍ତେ ଖାଇବୁ। ଆଉ ଏଇଟା ହେଉଛି ତାର ବ୍ୟାକ୍ ଭ୍ୟୁ। ଏଇଟା ହେଉଛି ଆମ ପୁରୁଣା ଘର, ଯେଉଁଠିକି ଆମେ ବହୁତ ସାରା ମଜାମସ୍ତି କରିଛୁ। ଆଉ ଏଇଟା ହେଉଛି ନୂଆ ଘର। ତ ଏଇଟା ଫାର୍ଷ୍ଟ ମାନେ ଆମେ ଯେଉଁଠିକି ରହୁଥିଲୁ ବି, ଆଣ୍ଡ ଏବେ ଏଇଟା ଭାଙ୍ଗିଗଲାଣି। ଆଉ ସେଇଟା ହେଉଛି ନୂଆ ଘର। ସମସ୍ତେ ମିଶିକି କଦଳୀ ପତ୍ରରେ ଖାଇବାର ମଜାଟା ହିଁ ଅଲଗା। ସେଇଟା ପୁଣି ଆମକୁ ଆସିଲେ ମାମୁଁ ଘରେ ହିଁ ମିଳେ। ଆଉ ଏଇଟା ଦେଖନ୍ତୁ ମୋ ବ୍ୟାକ୍ର ଭ୍ୟୁ। କଦଳୀ ପତ୍ର କାଟୁଛନ୍ତି ଭାଉଜ। ମୁଁ ଅଧାରୁ ଭିଡ଼ିଓ ଡିସକଣ୍ଟିନ୍ୟୁ କରିଦେଇଥିଲି କାହିଁକି ନା ମାଉସୀର ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ସେଥିପାଇଁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ଏଇଠି ମମ୍ମି କାଟୁଛି କାନ୍ଧିଆ, ସମସ୍ତେ ମିଶିକି ଖାଇବା ବୋଲି। ଆଈ ବାଢ଼ୁଛି ଭାତ, ମାଉସୀ ବାସନ ମାଜୁଛି। ଏଇଠି ସମସ୍ତେ ଖାଇବା ପାଇଁ ବସିଗଲୁ। କାନ୍ଧିଆ ମୋତେ ବିଲକୁଲ ପସନ୍ଦ ନୁହଁ। ଡାଲି, ପାମ୍ପଡ଼, ଓଉ ବି ମୁଁ ଖାଇବିନି। ଆଉ ଆଳୁ ଭଜା ହେଇଛି। ଆଳୁ ଭଜା, ଆଚ୍ଛା ଓକେ। ହଉ ଥ୍ୟାଙ୍କ ୟୁ ଆଳୁ ଭାଜିଥିବା ପାଇଁ। ଆଇ ଟିକେ କହିଲୁ ହ୍ୟାଲୋ ଏଭ୍ରିୱାନ୍। କହ ଟିକେ ଆଇ, କହ ହାଇ କର। ହାଇ ହାଇ ଏମିତି ଏମିତି କର, ଏମିତି କର। ଏଇ ହାଇ କର। ହାଇ ହନୁ ବସିଛି। ହାଇ ହନୁଶ୍ରୀ। ଭାଉଜ ବନେଇଛନ୍ତି ସମସ୍ତଙ୍କ ପାଇଁ କଫି। ଆଉ ମୁଁ ବି କଫି ହିଁ ପିଇବି କାହିଁକି ନା ବାକି ସମସ୍ତେ ଖାଉଛନ୍ତି ବରା। ଏଠି ବଡ଼ ସାଇକେଲରେ ତୁ ତାର ବସୁଛୁ, ଭାଙ୍ଗିଯିବ ଯଦି। ଆମେ ସମସ୍ତେ ରେଡି ହେଇଛୁ ଏବେ ପୂଜା ଦେଖି ଯିବା ପାଇଁ। ଆମେ ସବୁ ବାହାରିଲୁ ଲକ୍ଷ୍ମୀ ପୂଜା ଦେଖି। ଏବେ ବସ୍ ଗାଡ଼ିରେ ତେଲ ପଡ଼ିବ। ପୁନା ଆସୁଛି, ମୋ ବାହାନା ଆସିଗଲା। ମୋ ବାହାନା ଚାଲ। ଭିଡ଼, କେତେ ଭିଡ଼। ହାଇଟ୍ ପଡ଼ି ଯାଇଛି। ଏଠି କେତେ ମସ୍ତ ମସ୍ତ କି ଚେନ୍ ଅଛି, ବଟ୍ ମୁଁ ଗୋଟେ ନେଇଥିଲି ସେଥିପାଇଁ ମୁଁ ନେବିନି। ଆଣ୍ଡ ଏଠି ଆମେ ଟିକେ ବୁଲାବୁଲି କରୁଛୁ। ଦୋଳି ବି ଖେଳିବାର ପ୍ଲାନ୍ ଅଛି ଆମର। ଖାଇବାକୁ ବସିଥିଲେ ଏଇଠି ସବୁ ଆମେ। ଆଜି ଯେହେତୁ ଭେଜ୍ ତ ବିନା ପିଆଜ ରସୁଣର ଚାଉମିନ୍ ଆଉ ଚିକେନ୍ ହେରିକା ସବୁ କ'ଣ ଖାଇଲେ, ମଞ୍ଚୁରିଆନ୍ ଖାଇକି ବସିଛୁ। ଖାଇସାରିକି ପ୍ଲେଟ୍ରୁ ଟଚ୍ ମାରି ଖୋଜୁଛନ୍ତି ଜଣେ ପାଗଳ। କ'ଣ ଖୋଜୁଥିଲ? ଏଇ କ'ଣ ଖୋଜୁଥିଲ? ଏବେ ଆମେ ରିଟର୍ନ କରୁଛୁ ଆଣ୍ଡ ଟିକେ ଫଟୋ ବି ଉଠଉଛୁ। ତାଙ୍କର ଗପସପ୍ ଚଲେଇଛନ୍ତି। ରିଲ୍ସରେ ଯେଉଁ ଗେଟ୍ଟା ଭାଇରାଲ୍ ହେଇଥିଲା ସେଇଟା
होची ए गेट एंड ए गणेश बाजार गेट रे समस्त नाचुथिले आउ एथि जो लाइटा बंद कर देछन्ती आई मीन नाचिले बोली समस्ते तो से लाइटा बंद कर देछन्ती जोटा रील्स रे वायरल हेता आपण समस्त देखिथिबे मो बैक रे जने भाई थिले बहुत बढ़िया बबल्स फुंकुथिले तो मुझे नाम कहले कि बैकग्राउंड गडे दरकार माने एमती बबल्स फुंका बट फोटो टी परफेक्ट आसीनी बट जितकी भी आसी मु ट्राए माने मु पोस्ट तो ऑब्वियसली मैं भी करबी तो जदि आसला तो भलसे करी आउ ठीक अच्छे आम देखा ना आम जन आज संबलपुरी मैचिंग मैचिंग सेम सेम बट डिफरेंट नो मनी नो हनी समस्त जाऊँ घर को आज व्लॉग थैंक यू सो मच फॉर वाचिंग जदि आपन को व्लॉग भल लगी था देन लाइक कमेंट एंड शेयर एंड सब्सक्राइब करिवे गुड नाइट बाय समस्त सोईगले आम आसचु केते टाइम है गोटे है भाई गोटे हम समस्त ताला देकी शोले आम गले हमको सोदी ये सोचुची पुणी भाई सोदा जिसु जिसु मोरे कपड़ा गुड़ा ना बाहर मुंबई मंजुलिका मंजुलिका ना छाड़ी